ବ୍ରହ୍ମପୁର ସବ୍ରେଜିଷ୍ଟରରେ ସ୍ଥାୟୀ ସବ୍ରେଜିଷ୍ଟର ନଥିବା ବେଳେ କନିସି କୁକୁଡ଼ାଖଣ୍ଡି ସବ୍ରେଜିଷ୍ଟରଙ୍କ ମନମୁଖୀ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ବେଞ୍ଚ ମାର୍କ ଖର୍ଚ୍ଚାନ୍ତ 5000 ଗୁଣ ଅଧିକ, ଯାହାକି ସାରା ଓଡ଼ିଶାରେ ସର୍ବାଧିକ। ତ୍ରୁଟିପୂର୍ଣ୍ଣ ବେଞ୍ଚମାର୍କ ମୂଲ୍ୟାୟନ ସୁଧାରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ଲୋକପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ବୋଲି ଦଲିଲ ଲେଖାଳିମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବ୍ରହ୍ମପୁର ବିଲ୍ଡର ଆସୋସିଏସନ। ଆଜିର ଆନ୍ଦୋଳନରେ ଅନିଲ କୁମାର ସାହୁ, ଦେବାଶିଷ ପାଢ଼ୀ, ବୁଟୁ ବାବୁ, ସୀମାଞ୍ଚଳ ସାହୁଙ୍କ ସମେତ ବହୁ ଦଲିଲ ଲେଖାଳି ଉପସ୍ଥିତ ରହିଥିବା ବେଳେ ବିଲ୍ଡର ଆସୋସିଏସନର ସଭାପତି ଉମାଶଙ୍କର ପାଣିଗ୍ରାହୀ, ସମ୍ପାଦକ ପ୍ରସନ୍ନ କୁମାର ପାଢ଼ୀ, ଲୋହିତ ମଙ୍ଗରାଜ, ଟୁଲୁ ମଙ୍ଗରାଜଙ୍କ ସମେତ ସଂଘର ବହୁ ସଦସ୍ୟା ଉପସ୍ଥିତ ରହିଥିଲେ। ଦୁଇ ଦଲିଲ ଲେଖକମାନେ ଦୁଇ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। କ'ଣ ସବୁ ତାଙ୍କର ଡିମାଣ୍ଡ ରହିଛି, ପୂରଣ ହେବ, କ'ଣ ରହୁଛି ଅସୁବିଧା? ମୁଖ୍ୟ ଡିମାଣ୍ଡ ଯାହା ରହିଛି, ୱାନ୍ ରିଲେଟେଡ଼ ଅଛି, ଯାହା ମୋର ଗୋଚରକୁ ଆସିଛି। ଆଉ ମୋ ବାବଦରେ କ'ଣ ରହିଛି ଆପଣ ପଚାରିଲେ ମୁଁ ସେ ଅନୁସାରେ କହିପାରିବି। କିଛି ଯଦି କୁହାଯାଉଛି ଅଧା ଜମି ଥିଲେ ଅଧା ବିକ୍ରି ହେବନି, ସେ ଉପରେ କ'ଣ ସେ ଉପରେ ଆକ୍ଚୁଆଲି ଓରେରା ଗାଇଡ଼ଲାଇନ୍ ଟିକେ କଟକଣା ଆସିବା ପରେ କେତେ ଜିନିଷ ଗୁଡ଼ାକ ଟିକେ ଏବେ ଷ୍ଟଲ୍ ରହିଛି। ଆପାର୍ଟମେଣ୍ଟ ଗୁଡ଼ାକର ଯେଉଁ କିଣାବିକା ଚାଲିଥିଲା ସେଇଟା ଟିକେ ବନ୍ଦ ରହିଛି ବର୍ତ୍ତମାନ ପାଇଁ। ଆଉ ଯେଉଁଟା 123 ଭିତରେ ପାର୍ଟ ରେଜିଷ୍ଟ୍ରେସନ୍ ଆମେ କରୁଛୁ, ତା ଉପରକୁ କରିବା ପାଇଁ ଟିକେ ବର୍ତ୍ତମାନ ପାଇଁ କୌଣସି କ୍ଲିୟରେନ୍ସ ଆସିପାରିନାହିଁ। ତା'ର ମିଟିଂ ବି ରହୁଛି, ମୁଁ କନଷ୍ଟାଣ୍ଟ ଟଚ୍ରେ ବି ରହୁଛି ଆଇଜିଙ୍କ ସହିତ, 123 ଏବଂ ସେଇଟା କରିହେବ କି ନାହିଁ। ତ ସେ ମୋତେ କହିଛନ୍ତି ପରବର୍ତ୍ତୀ ହିୟରିଂ ପରେ ଆମେ ଗୋଟେ ମିଟିଂ ରଖିବା, ଆଉ ତା ବାବଦରେ କ'ଣ ଷ୍ଟେପ୍ ନିଆହେବ ଦେଖାଯିବ। ଆପଣଙ୍କ ଅବଗତିରେ ଏସବୁ ସମସ୍ୟା ଉପର ଅଧିକାରୀମାନଙ୍କୁ ଅବଗତ କରାଯାଇଛି? ହଁ, ଯେଉଁଟା ଆପଣଙ୍କର 123 ଭିତରେ ମୁଁ ତ ନୂଆରେ ପୋଷ୍ଟେଡ଼ ହେଇଛି, ଏଇଠି ମୋର 3 ମାସ ମଧ୍ୟ ସରିନାହିଁ। ମୁଁ ଯେତିକି ନିୟମ ଯେମିତି ଯାହା ରହିଛି ସରକାରଙ୍କ ସେଇଟାକୁ ଫଲୋ ଅପ୍ କରିକି ଷ୍ଟିକ୍ କରିକି ମୁଁ କରେ, ଆପଣ ସେ ଭାବରେ ଖବର ବି ପାଇଯିବେ। ମୁଁ ଯେଉଁଟା ଫଲୋ କରିକି ସେ ଅନୁସାରେ ଚାଲେ, ଯାହା ଯାହା ମୋ ଦ୍ୱାରା ହେଇପାରିବ, ଯେଉଁଟା ରୁଲ୍ସ ଅନ୍ତର୍ଭୁକ୍ତ ରହିଛି ମୁଁ କରୁଛି। ଯେଉଁଟା ତାକୁ ଯେଉଁଟା ଏକ୍ସିଡ଼ ହେଉଛି, ଯେଉଁ ଜାଗାରେ ମୁଁ ଦେଖୁଛି 123 ଏବଂ ଯେଉଁଟା ଅର୍ବାନ୍ ଏରିଆ ପାଇଁ, ଆଉ ଆମର ଗୋଟେ ଏକ୍ଜାମ୍ସନ୍ ଲେଟର୍ ଥିଲା ପଞ୍ଚାୟତରାଜର ରୁରାଲ୍ ପାଇଁ 1 ଏକର ଭିତରେ, ତ 1 ଏକର ଭିତରେ ପାର୍ଟ ମୁଁ କରୁଛି ରୁରାଲ୍ ଏରିଆ, ଯେମିତିକି ବନ୍ଥପଲ୍ଲୀ ହେଲା, କୁମାରପୁର ରହିଲା, କିମ୍ବା ଆପଣଙ୍କର କୁସୁମୀ ଗ୍ରାମ ରହିଲା, ଯେଉଁଟାକି ଅତି ରୁରାଲ୍ ଯେଉଁଟା ରହିଲା। କିନ୍ତୁ ଯେଉଁଟା ଡେଭଲପିଂ ଏରିଆ ଯେମିତି ଭାବିନୀପୁର ହେଇଗଲା, ଯେଉଁଟା ମାଷ୍ଟର ପ୍ଲାନ୍ ଏରିଆ ଆସିଯାଉଛି, କିମ୍ବା ଲାଞ୍ଜିପଲ୍ଲୀ, ଆଙ୍କୁଲି, ତା'ର 123 ଉପରକୁ ଆମେ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଯେହେତୁ ଗାଇଡ଼ଲାଇନ୍ କିମ୍ବା ରୁଲ୍ କିଛି ଆସିନାହିଁ, ମୁଁ ତା ପାଇଁ କିଛି କରିପାରୁନାହିଁ। କେସ୍ ଯେହେତୁ ଏବେ ବି ପେଣ୍ଡିଂ ଅଛି, ତା'ର ହିୟରିଂ ଆସିଲେ ମୁଁ ନିଶ୍ଚିତ ଭାବେ ଯାହା ପଦକ୍ଷେପ ନେବା କଥା ନେବି। ସଞ୍ଜୟ କୁମାର ନାୟକ, ଦଲୀୟ ଲେଖକ। ହଁ, ଆଡ଼ିସି ଭେଟିଲୁ, ଭେଟିଲେ ଆମେ ଆଶା ତ ନିଶ୍ଚିତ ରଖିବୁ, କାହିଁକିନା ଆମ ଦୁଃଖଟା ତ ଜଣେଇବୁ ଆମର ହାୟର ଅଫିସରଙ୍କ ବାଧ୍ୟରେ, ଆମେ ଆଶା ରଖିବୁ ଯେ ନିଶ୍ଚିତ କିଛି ହେବ ବୋଲି। ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ, ଆମେ ତ ଆଗରୁ ବହୁତ ଲୋକଙ୍କୁ ଦେଇଥିଲୁ, ଆଡ଼ିସି ବି ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ଯେଉଁ ଲୋକମାନେ ଦେଇଥିଲୁ ସେମାନେ ବର୍ତ୍ତମାନ କିଛି ହେଲାନି ବୋଲି ଆଜି ଆଡ଼ିସି ଆସିକି କହିଲୁ। ଆମର ଡିମାଣ୍ଡ ରହିଛି, ପ୍ରଥମ କଥା ହେଲା ବେଞ୍ଚମାର୍କ, ବେଞ୍ଚମାର୍କଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା ଯେଉଁ ସରଳୀକରଣ ରେଜିଷ୍ଟ୍ରେସନ୍, ଚାଷ ଜମି ଯେଉଁ ଲୋକମାନେ ବିକିବାକୁ ଚାହୁଁଛନ୍ତି ସେମାନଙ୍କର ସେଟାକୁ ସରଳ କରିବାଟା, ଆଉ ଏମିତି 3-4 ଦଫା ଦାବି ଅଛି। ହଁ, ନିଶ୍ଚିତ ନିଶ୍ଚିତ ଆଶା ରଖିବୁ, ନିଶ୍ଚିତ ଆଶା ରଖିବୁ। ହଁ, ମୁଁ ହେଉଛି ଉମାଶଙ୍କର ପାଣିଗ୍ରାହୀ, ବିଲ୍ଡର ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ରାଇଟର ଆସୋସିଏସନ୍, ବିଲ୍ଡର ଆସୋସିଏସନ୍ ଏବଂ ଆମର ଓକିଲ ଭାଇମାନଙ୍କ ତରଫରୁ ଯାଇକିରି ଆରଡିସିଙ୍କୁ ଦେଖା କରିଥିଲୁ। ଦେଖା କଲେ ଆମେ ଦାବି 4 ଦାବି ଦେଇଥିଲୁ, ତା ଉପରେ ସେ ଗ୍ରାଉଣ୍ଡ ମାନେ ଡିସ୍କସନ୍ ହେଇଥିଲା, ଯଦି ଯାହା ହେବ ସାଙ୍ଗେ ସାଙ୍ଗେ ସେ ପଦକ୍ଷେପ ନେବେ ବୋଲି କହିଛୁ। ଆଶା ରଖିଛୁ, ଆମେ ଆଶା ରଖିଛୁ, ଯେଉଁ ପ୍ରୋବ୍ଲେମ୍ ଯେଉଁଟା ମାନେ ଗ୍ରାଉଣ୍ଡ ଲେଭେଲ୍ରେ ଯେଉଁଟା ଭୁଲ ହେଉଥିଲା ସେଇ ଜିନିଷ ଯାକ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ, ଆଉ ସେମାନେ କହିଲେ କମିଟି ସାଙ୍ଗରେ ଡିସ୍କସନ୍ କରିକି ଇମିଡ଼ିଏଟ୍ ଷ୍ଟେପ୍ ନେବେ। ମୁଁ ପ୍ରସନ୍ନ କୁମାର ପାଢ଼ୀ, ବ୍ରହ୍ମପୁର ବିଲେକ୍ସନ୍ ସେକ୍ରେଟେରୀ। ଆଜି ଆମେ ରାଜସ୍ୱ କମିଶନରଙ୍କୁ ଆଜି ଦେଖା କଲୁ, ଆମର ଯେଉଁ ଆନୁଷଙ୍ଗିକ ଦାବି ଗୁଡ଼ାକ ଥିଲା ଆମେ ସେଇଟା ଜଣାଇଲୁ। ବହୁତ ଭଲ ଲାଗିଲା ଦେଖା କରିକି, ସେ ଆଶ୍ୱାସନା ଦେଲେ ଯେ ଆମେ ଏଇଟାକୁ ବୁଝିବୁ, ଆମେ କରିବୁ, ଆ ଉପରେ ଦୃଷ୍ଟିକାତ କରିବୁ। ଯେଉଁ ଇରେଗୁଲାରିଟି ଥିଲା ବେଞ୍ଚମାର୍କ ଭାଲ୍ୟୁଏସନ୍ ଉପରେ, ସିଏ ଭଲ ଭାବରେ ଶୁଣିଲେ, ସିଏ ବି ଜାଣିନଥିଲେ। ତା'ପରେ କହିଲେ ଠିକ୍ ଅଛି, ମୁଁ କଲେକ୍ଟରଙ୍କ ଏଥିରେ ଅବଗତ କରାଇବି, କଲେକ୍ଟରଙ୍କ ସହିତ କମିଟି କରିକି ତା ସମାଧାନ କରିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ରେଜିଷ୍ଟ୍ରେସନ୍ ଏଗ୍ରିକଲଚର ଲ୍ୟାଣ୍ଡଟା ହେଇପାରୁନି ଓରେରା ରୁଲ୍ ଲାଗି ଯେଉଁଟା ଅସୁବିଧା ହେଉଛି, ସିଏ କହିଲେ ହାଇକୋର୍ଟର ଗୋଟେ ଅର୍ଡ଼ର ଉପରେ ଏଗୁଡ଼ା ହେଇଛି, ଆମେ ମନା କଲୁ।
ନାହିଁ ସାର୍ ହାଇକୋର୍ଟ ଅର୍ଡ଼ର ଅଛି ଆପାର୍ଟମେଣ୍ଟ ଉପରେ ଏଗୁଡ଼ା ଉପରେ କିଛି ନାହିଁ ଓରେରାର ଷ୍ଟାଣ୍ଡିଂ ଅର୍ଡ଼ର ଆମେ ମାନୁଛୁ ସେଗୁଡ଼ିକ କିନ୍ତୁ ସେଇଠି ଯେଉଁମାନେ ସବ୍ ରେଜିଷ୍ଟର ଅଛନ୍ତି ସେମାନେ ତାଙ୍କର ନିଜର ଉପସ୍ଥିତି ଜାଣିନାହାନ୍ତି ତାକୁ ଭରିଲେ କ୍ଲାରିଟି ନୁହନ୍ତି ସେ ରୁଲ୍ ରେଗୁଲେସନ୍ ଉପରେ ସେଥିପାଇଁ ତାକୁ ସାର୍ ଅସୁବିଧା ହେଉଛି ତା ଉପରେ ବି ସେ କହିଲେ ଯେ ଠିକ୍ ଅଛି ମୁଁ ସେମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେବି ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ଯାହା ଜମି ଉପରେ କିଛି ଅସୁବିଧା ହେବନି ରେଜିଷ୍ଟ୍ରେସନ୍ ଠିକ୍ସେ ହୋଇପାରିବ ବୋଲି ଲୋକ ଜନସାଧାରଣ ଅସୁବିଧା ହେଉଛନ୍ତି ବୋଲି ସେ ଉପଲବ୍ଧି କଲେ ସେ ବହୁତ ଦୁଃଖ କଲେ କାହିଁକି ଏମିତି ହେଉଛି ବୋଲି କାହିଁକି ଏଇ ଜିନିଷଟା ଆସିପାରୁନି ବୋଲି ଆମେ ତାଙ୍କୁ ଅବଗତ କରେଇଲୁ ଆଜି ଦୁଇ ଦିନର ଷ୍ଟ୍ରାଇକ୍ରେ ଆମେ ପହଞ୍ଚିଛୁ ଯଦି ସାର୍ ଏଇଟାକୁ ଯଦି ଆମର ଶୁଣା ହେବ ତାହେଲେ ଠିକ୍ ହେବ ତାହେଲେ ଆମେ କଲାପ୍ସ କରିବୁ ସେ କହିଲେ ମୁଁ ନିଶ୍ଚୟ ଆର ପଦକ୍ଷେପ ନେବି ଆପଣମାନଙ୍କୁ ଜଣେଇବି ତା ସହିତ ସେ ହାଇକୋର୍ଟ ଅର୍ଡ଼ର ଉପରେ ସେ ଆମକୁ ଆନୁଷଙ୍ଗିକ କ'ଣ ଅଛି ମାଗିଲେ ଆମେ ତା ପେପର୍ ବି ତାଙ୍କୁ ଯୋଗେଇବୁ ଆଉ ଏଇ ଜିନିଷଟା ଆମେ ଭାବୁଛୁ ଆମେ ଉପଲବ୍ଧି କରୁଛୁ ରାଇଟର ଆସୋସିଏସନ୍ ଯେଉଁ ପ୍ରକାର ପଦକ୍ଷେପ ନେଇକି ଜନସାଧାରଣ ପାଇଁ ଯେଉଁ ଜିନିଷଟା ବାହାର କରାହେଲା ଆମର ବିଲ୍ଡର ଆସୋସିଏସନ୍ ମାନେ ବିଲ୍ଡର ଆସୋସିଏସନ୍ ତାଙ୍କୁ ଯେଉଁ ପୂର୍ଣ୍ଣ ପ୍ରାଣରେ ସପୋର୍ଟ କଲେ ତାହା ନିଶ୍ଚିତ ଫଳପ୍ରଦ ହେବ ଲୋକ ଜନସାଧାରଣ ପାଇଁ ଏଇଟା ଗୋଟେ ଉତ୍ସାହ ଉଦ୍ଦୀପନା ଆଣିବ ଆଉ ବେଞ୍ଚମାର୍କ ଭାଲ୍ୟୁଏସନ୍ କମିବ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଆମେ କହିବୁ ଯଥାଶୀଘ୍ର ଉପରେ ଗ୍ରହଣ କରାଯାଉ ଲୋକଙ୍କ ଦୁଃଖ ଅସୁବିଧା ପୁରା ଶୀଘ୍ର ଦୂର କରାଯାଉ ଆର୍ଡିସି ନିଶ୍ଚୟ କମିଟି କରିବି ବୋଲି କହିଲେ ପ୍ରଥମେ ଦେଖନ୍ତୁ ରେଭିନ୍ୟୁ ଏନି ଡିପାର୍ଟମେଣ୍ଟରେ ଏଇଟା ଆଗରୁ ଆସୋସିଏସନ୍ ଯେମିତି ଦେଉଛନ୍ତି ଆଜି ବି ସେ କଥା ଆମେ ଶୁଣୁଛୁ କିନ୍ତୁ ଆମେ ଆଶା କରୁଛୁ ଏହାପରେ ଫଳପ୍ରଦ ହେବ ବୋଲି ଯଦି ଏପର୍ଯ୍ୟନ୍ତ ଫଳପ୍ରଦ ହେବନି ତାହେଲେ ଏଇ ଷ୍ଟ୍ରାଇକ୍ ଏଇ ଯେଉଁ ଆମର ଆନ୍ଦୋଳନ ଜାରି ରହିବ ଆମେ ଏଇଟା ବି କରିବୁ ଲଲିତ ମୋହନ ମଙ୍ଗରାଜ ବିଲ୍ଡର ଆସୋସିଏସନ୍ ମୋ ଭାଇସ୍ ପ୍ରେସିଡେଣ୍ଟ ନିଶ୍ଚୟ ଏସବୁ ଯେଉଁ ପ୍ରୋବ୍ଲେମ୍ ଅଛି ହେଇଛି ଆପଣ ଜାଣିଛନ୍ତି ସେଠାରେ ଆସି ଅବଗତ କରିଲୁ ଆର୍ଡିସି କହିଛନ୍ତି ମୁଁ ଇଣ୍ଟରଭ୍ୟୁ କରିବି କାହିଁକି ଯଦି ଗଭର୍ଣ୍ଣମେଣ୍ଟ ମ୍ୟାଟର ଯଦି ଅଫିସିଆଲ ମ୍ୟାଟର କ'ଣ ଯଦି ଅଛି ଆ ଭିତରେ କ'ଣ କିଛି ତ୍ରୁଟି ଥାଏ ବୋଲେ ମୁଁ ଲୋକାଲ ଲେଭେଲ୍ ଯାହା କିଛି ହେଲ୍ପ କରିବା କଥା ମୁଁ କରିବି ଆଉ ଯଦି ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ କ'ଣ ଅଛି ବୋଲେ ଗଭର୍ଣ୍ଣମେଣ୍ଟ କହିଲେ ଆମେ ଲେଖି ସେଇଟା ଜଣେଇବୁ ବୋଲି ଏତିକି କହିଛନ୍ତି ହଁ ଆଶା ତ କରିବୁ କାହିଁକି ଯେତେବେଳେ ସେ ଆର୍ଡିସି ଆମର ଯେତେବେଳେ ଅଛନ୍ତି ହାୟର ଅଥରିଟି ଅଛନ୍ତି ନିଶ୍ଚୟ ଆମେ ତାଙ୍କୁ ଆଶା କରୁଛୁ ଯାହା କିଛି ନା କିଛି ଫ୍ରୁଟଫୁଲ୍ ରିଜଲ୍ଟ ବାହାରିବ ବୋଲି ବ୍ରହ୍ମପୁରୀ ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ ଖବର।